ସମ୍ବଲପୁର ଆସିଲା ପରେ ତ ଭାଇ ଦେଖିପାରୁଥିବ ମୋର ସାଙ୍ଗମାନେ କହିସନ୍ କି ନିଜେ ସମ୍ବଲପୁର ହେଇଛ ଆରୁ ଡ୍ୟାମ୍ର ପାଣି ଟିକେ ନେଇଗାଦେଲେ ମଜା ଆସବା। ଚାଲ ଡ୍ୟାମ୍ କାଲି ସକାଳୁ ରେଡ଼ି ହେଇକରି ଆମେ ବାହାରି ଗଲୁ। ଦେଖ ଆମର ବାଇକ୍ ବି ଆସିଗଲା, ହେଲମେଟ୍ ବି ଆସିଗଲା, ଏୟାର ବ୍ୟାଗ୍ ବି ଆସିଗଲା। ତାପରେ ଏଇଟା ଦେଖିପାରୁଥିବ ଆର୍ ଦୁଇଟା ଲୋକ ବାକି ଥିସନ୍ ବୋଲେ ସେମାନକେ ଟିକେ ଅଟକି ଥିସୁଁ। ସେ ଲୋକ ନେଇଗଲେ ଡେଗାବାର ମଜା କାଣା ପାଏମା। ଚାଲ ଆମେ ଡ୍ୟାମ୍ର ମଜା ଦେଖ ନାଲି। ତାପରେ ଆମେ ପେଟ୍ରୋଲ ଟାଙ୍କିକେ ଗାଡ଼ି ଲଗେଇଦେଲୁ। ଲଗେଇଦେଲା ପରେ ଭାଇ ଆମେ ତେଲ ଟିକେ ଗାଡ଼ିରେ ପକେଇଦେଲୁ। ତିନିଟା ଗାଡ଼ି ଅଛି ଆମର, ଦେଖିପାରୁଥିବ। ଏଇଟା ଗୋଟେ ଦେଖ। ଫାଇନାଲି ଆମେ ପହଞ୍ଚି ଗଲୁ ଡ୍ୟାମ୍କେ। ଦେଖିପାରୁଥିବ ଡ୍ୟାମ୍ର ନଜାରା। ଡ୍ୟାମ୍କେ ଆସିଲା ପରେ ଭାଇ ଦିଲ୍ ତ ଗାର୍ଡେନ୍ ହେଇଯାଏସି। ଆରୁ ଚାଲ ଦେଖମା ଡ୍ୟାମ୍ରେ କେନ୍ତା କରି ଗାଧଲୁ ଆମେ। ଏନ୍ତା ପାଣି ବାହାରୁଥିସି ବୋଲେ ତ ଦେଖିକରି ଆମର ଦିଲ୍ ତ ଗାର୍ଡେନ୍ ହେଇଯାଏସି। ଚାଲ ଇ ପାଣି ଯଦି ଏନ୍ତା ଆସୁଛି ଆମେ ନେଇ ଡେଗାମା ବୋଲେ ମଜା ଆର୍ କେନ ପାଇଲୁ। ଚାଲ ଡେଗା ତା ଡେଗେଇ ଦେସି ଯେ କହ ନେନ ଦେଖି।